ଆଜି ହେଉଛି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 75ତମ ଜନ୍ମଦିବସ। କଂଗ୍ରେସ ତରଫରୁ ନିଷ୍ପତ୍ତି ହେଇଛି ଯେ ବର୍ଷ ସାରା ରାଜୀବ ଗାନ୍ଧୀଙ୍କର 75ତମ ଜନ୍ମଦିବସ ବିଭିନ୍ନ ଅଞ୍ଚଳରେ ପାଳନ କରାଯିବ। ଆଜି ତାର ଶୁଭାରମ୍ଭ ଭୁବନେଶ୍ୱରରେ, ଏଠି ଆମର ରାଜୀବ ଗାନ୍ଧୀ ଫୋରମ୍ ତରଫରୁ ଶୁଭେନ୍ଦୁ ବାବୁଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। 22 ତାରିଖ ଯେଉଁ ଅଛି ତାହା କେବଳ ରାଜୀବ ଗାନ୍ଧୀଙ୍କର ଶତବାର୍ଷିକୀ ପାଳନ ହେଉଛି। ମୁଁ ଭାବୁଛି ସୋନିଆ ଗାନ୍ଧୀ ନେଲା ପରେ ମୁଖ୍ୟତଃ ତାଙ୍କର ପ୍ରାୟୋରିଟି ହେଉଛି ଯେଉଁ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ହରିୟାଣା, ଝାଡ଼ଖଣ୍ଡ ଏବଂ ଦିଲ୍ଲୀ ଭଳି ପ୍ରଦେଶର ପ୍ରଥମେ ନିଶ୍ଚିତ ଭାବରେ ସାଂଗଠନିକ ପରିବର୍ତ୍ତନ ହେବ। ତାପରେ ସଂଗଠନ ପରିବର୍ତ୍ତନ ଏକ ପ୍ରକ୍ରିୟା, କିନ୍ତୁ କାଲି 22 ତାରିଖ ମିଟିଂରେ ବା 22 ତାରିଖ ମିଟିଂ ପରେ ପ୍ରଥମ କାର୍ଯ୍ୟକ୍ରମ ଯାହା ଆବଶ୍ୟକତା ଅଛି ତାହା ହେଉଛି ହରିୟାଣା, ଝାଡ଼ଖଣ୍ଡ ଏବଂ ଆମର ଦିଲ୍ଲୀର ଯେଉଁ ସାଂଗଠନିକ ପରିବର୍ତ୍ତନ ନାହିଁ। ନ୍ୟାଚୁରାଲି ସୋନିଆ ଗାନ୍ଧୀ ନେଲା ପରେ କିଭଳି ଭାବରେ କ୍ରିୟା ହେବ, ମୁଁ ଭାବୁଛି ସେ ସମ୍ପର୍କରେ AICC ଓଡ଼ିଶାର ନେତାମାନେ ସହିତ ପରାମର୍ଶ କରିକି ନିଶ୍ଚିତ ଭାବରେ କରିବେ।